ନାହିଁ ରେ ସାଙ୍ଗ, ମୋ ଦେହଟା ଖରାପ, ମୁଁ ଯାଇ ନପାରେ। ଖରା ହେବୁ ନା? ଆରେ କାହା ଗୋଟେ ମିଛରେ ଫୋନରେ ଦେହ ଖରାପ ବୋଲି କହୁଛୁ, କ'ଣ ହେଇଛି? ଆକ୍ଚୁଆଲି ଭାଇ କଥା କ'ଣ କି, ମୋର ଆଜି ଗୋଟେ ସାଙ୍ଗର ଜନ୍ମଦିନ, ତାଙ୍କର ବଡ଼ ଲୋକ ଘର କଥା, ତ ସେଠିକି ଯିବା ପାଇଁ ହେଲେ ନିହାତି ଗୋଟେ ଭଲ ଗିଫ୍ଟଟେ ଦରକାର। ଗିଫ୍ଟ କଥା ଛାଡ଼େ, ଆଟଲିଷ୍ଟ ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ତ ପିନ୍ଧି ଯିବା ଦରକାର, ମୋ ପାଖରେ ସେତକ ବି ନାହିଁ। ହଉ ତୁ ମନ ଖରାପ କରନା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ବିଭୁ ନେ। ଇଏ କ'ଣ ଭାଇ? ଆରେ ଶୁଣୁ, ଏ ପଇସାଟା ରଖ, ତୋ ପାଇଁ ଭଲ ପ୍ୟାଣ୍ଟ ସାର୍ଟ କ'ଣ କିଣିବୁ, ଆଉ ତୋ ସାଙ୍ଗ ପାଇଁ ଭଲ ଗିଫ୍ଟଟେ ନେଇକି ଯିବୁ। ଭାଇ ଦେଖି କେମିତିଆ କ'ଣ ଡ୍ରେସ୍ ଆଣିଲୁ? ଭାଇ ଆଗ ତ ଆଖି ମୁଜ। ଆରେ କ'ଣ ପାଇଁ? କ'ଣ ପାଇଁ ଆଖି ମୁଜିବା କହିଲା? କ'ଣ କିଛି ସରପ୍ରାଇଜ୍ ଥିଲା କି? ବଡ଼ ଭାଇ ସେ ପଇସା କେଉଁଠୁ ଆଣିଥିଲା? ଆଉ ସାନ ଭାଇ ସେ ପଇସାକୁ ନେଇ କ'ଣ କିଣିଲା? ଏସବୁ ଦେଖିବାକୁ ଚାହୁଁଥିଲେ ପାଟୁ ପାଇଁ କମେଣ୍ଟ ବକ୍ସରେ ୟେସ୍ ଲେଖନ୍ତୁ।